ଏ ଘଟଣାଟି ମୋର ଜଣେ ସାର୍ଙ୍କର ଅଙ୍ଗେ ଲିଭା କଥା। ଅନନ୍ତ ସାର୍। ସାର୍ଙ୍କର ପରିବାର କହିଲେ ଏକମାତ୍ର ପୁଅ ଏବଂ ଧର୍ମପତ୍ନୀ। ପୁଅର ବୟସ 20-22 ହେବ। ସେଦିନର ସେ ଭୟଙ୍କର ରାତି। ସାର୍ ସେଦିନ ସ୍କୁଲରୁ ଫେରି ଦେହ ଟିକେ ଭଲ ଲାଗୁନଥିବାରୁ ଖାଇ ପିଇ ଜଲ୍ଦି ଶୋଇପଡ଼ିଥିଲେ। ରାତି 12ଟା ହେବ, ପତ୍ନୀଙ୍କ ମୋବାଇଲକୁ ଜଣେ ସମ୍ପର୍କୀୟଙ୍କ ଫୋନ୍ କଲ୍ ଆସିଲା। ପତ୍ନୀ ହଡ଼ବଡ଼ ହୋଇଗଲେ। ଏତେ ରାତିରେ? ହ୍ୟାଲୋ? ପୁଣି କଥା ହେବା ଭିତରେ ସାର୍ ଆଉ ତାଙ୍କ ପୁଅ ବି ଉଠି ସାରିଥିଲେ। କାହାର ଜଣେ ମୃତ୍ୟୁ ଘଟିଥିଲା, ସମ୍ପର୍କୀୟଙ୍କର ସେଥିପାଇଁ କଲ୍ ଆସିଥିଲା। ସ୍ତ୍ରୀ କହିଲେ କି ତୁରନ୍ତ ଆମକୁ ଯିବାକୁ ପଡ଼ିବ, ନହେଲେ ସେମାନେ କ'ଣ ଭାବିବେ। କିନ୍ତୁ ଏତେ ରାତିରେ 25 କିଲୋମିଟର ରାସ୍ତା ମୋଟର ସାଇକେଲରେ ଯିବାକୁ ପଡ଼ିବ। ସାର୍ଙ୍କର ଇଚ୍ଛା ନଥିଲେ ବି ଉପାୟ ଶୂନ୍ୟ। ଦେହ ବି ଭଲ ନାହିଁ। କହିଲେ ହଉ ବାହାର, ଜଲ୍ଦି ଯିବା। ଯିବା ରାସ୍ତା ବି ଠିକ୍ ନଥିଲା, ଜଙ୍ଗଲ ବି ପଡ଼ୁଥିଲା ମଝିରେ ମଝିରେ। ପୁଅ ଗାଡ଼ି ବାହାର କରିସାରିଥିଲା। ବାଇକ୍ ଷ୍ଟାର୍ଟ ହେଲା। ପତ୍ନୀ ମଝିରେ ବସିଲେ ଆଉ ସାର୍ ପଛରେ। ଗାଡ଼ି କରିବା ଆରମ୍ଭ ହେଲା। ସେତେବେଳକୁ ପାଖାପାଖି ସମୟ ରାତି 12ଟା 45। ଗାଡ଼ି ଗଡ଼ୁଥାଏ। ଚନ୍ଦ୍ରକିରଣ ପଡ଼ିଥିଲେ ବି ଝାପ୍ସା ଝାପ୍ସା ଦିଶୁଥିଲା। ଭୟଙ୍କର ରାତି, ଜଙ୍ଗଲ ରାସ୍ତା, ମଝିରେ ମଝିରେ ଝିଙ୍କାରିର ସ୍ୱର। ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହେଉଥିଲା। ସାର୍ କହିଲେ ଆମର ଆସିବାର ନଥିଲା, ସକାଳୁ ଆସିଥିଲେ ଭଲ ହୋଇଥାନ୍ତା। ପତ୍ନୀ କିଛି କହୁନଥାନ୍ତି। ପୁଅ ବି କହିଲା କି ଆମେ ଘରୁ ବାହାରି ସାରିଛେ, ସେ ବିଷୟରେ କିଛି ଆଲୋଚନା କରି ଲାଭ କ'ଣ? ସାର୍ କହିଲେ ହଉ ଧୀରେ ଧୀରେ ଚାଲ। ଜଙ୍ଗଲର ଗଛ ଗୁଡ଼ିକ ଭୂତ ଭଳି ଲାଗୁଛନ୍ତି ଏଇ ଅନ୍ଧାର ରାତିରେ। ସାର୍ଙ୍କୁ କେମିତି ଗୋଟେ ଅଲଗା ଅନୁଭୂତି ହେଲା, ଯେମିତି ଗରମ ପବନର ସ୍ପର୍ଶ ତାଙ୍କ ଦେହରେ ବାଜିଗଲା। ଦେହଟା ଅଲଗା ପ୍ରକାର ଲାଗିଲା। ଲାଗିଲା କିଏ ଯେମିତି ପଛଆଡ଼ୁ ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁଛି। ଗାଡ଼ି ଗଡ଼ି ଚାଲିଥିଲା। ଇଚ୍ଛା ନଥିଲେ ବି ପଛକୁ ମୁହଁ ବୁଲେଇ ଦେଖିବାକୁ ଇଚ୍ଛା ହେଲା। ମୁହଁ ବୁଲେଇ ସାରି ଦେଖିଲା ପରେ ଓ ଦେହ ଥରି ଉଠିଲା। ଏକ ବିକୃତମୁଖୀ ବୁଧା, ପାଚିଲା କେଶ ପଛକୁ ଉଡ଼ୁଥିଲା ଆଉ ଗୋଟିଏ ହାତରେ ସାରଙ୍କ ପିଠି ପାଖକୁ ଲମ୍ବିଥିଲା। ଲାଗୁଥିଲା ଯେମିତି ସେ ଛୁଇଁବାକୁ ଚେଷ୍ଟା କରୁଛି। ଭୟରେ କମ୍ପି ଉଠିଲା ସାରଙ୍କର ଦେହ। ମୁହଁ ବୁଲେଇ ନେଲେ ପତ୍ନୀଙ୍କ ପିଠି ଆଡ଼କୁ। ଆଉ ଡରରେ କମ୍ପୁଥିଲେ ବି ପତ୍ନୀ। ଆଉ ପୁଅକୁ ଏ ବିଷୟରେ କିଛି ଜଣାଇ ନଥିଲେ। ଭାବିଲେ କହିଲେ ଅସୁବିଧା ହେବ କିଛି। କିଛି ସମୟ ପରେ ପୁଣି ଚାହିଁଲେ ଟିକେ, ଦେଖିଲେ ସେ ବୃଦ୍ଧା ସେମିତି ପଛରେ ପଡ଼ିଛି। ଆଉ ସମ୍ଭାଳି ପାରିଲେନି, ଜାଣିଗଲେ କି ନିଶ୍ଚୟ କିଛି ଅଘଟଣ। ଏମିତି ଭାବୁ ହଠାତ୍ ଗାଡ଼ିର ଲାଇଟ୍ ବନ୍ଦ ହେଇଗଲା। ଭୟରେ ଥରି ଉଠିଲେ ସାର୍। ପୁଅ କହିଲେ ବାପା ଟିକେ ଗାଡ଼ି ବନ୍ଦ କରି ଦେଖିବାକୁ ପଡ଼ିବ ଲାଇଟ୍ କେମିତି ବନ୍ଦ ହେଇଗଲା। ଆରେ ଚାଲ, ଜହ୍ନ ପଡ଼ିଛି, ଗାଡ଼ି ଜମା ରଖନି, ସାର୍ ଥରାଭରା ସ୍ୱରରେ କହିଲେ। ପୁଅ କିନ୍ତୁ ଗାଡ଼ି ରଖି ଦେଖିବାକୁ ଲାଗିଲା। ସାରଙ୍କର ଦେହ ହାତ କ'ଣ ହେଇଯାଉଥାଏ, କହି ବି ପାରୁନଥାନ୍ତି। ଆରେ ଚାଲ, ଲାଇଟ୍ ଆଉ ଠିକ୍ ହେବନି। ପୁଅ ହଉ କହି ଷ୍ଟାର୍ଟ ମାରିଲା, କିନ୍ତୁ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ସାର୍ ଭୟରେ ଥରିଗଲେ। ମନେ ମନେ ହନୁମାନ ଚାଳିଶା ଜପିବାର ଆରମ୍ଭ କଲେ। ଗାଡ଼ି କିଛି ସମୟ ପରେ ଷ୍ଟାର୍ଟ ହେଲା। ସମସ୍ତେ ବସିଲେ। ରାସ୍ତା ଅଳ୍ପ ଦୂର ଥିଲା ସମ୍ପର୍କଙ୍କ ଘର। ପହଞ୍ଚିଗଲେ। ରାତି 1:45 ବଜି ସାରିଥିଲା। ସମ୍ପର୍କଙ୍କ ଘରେ ବନ୍ଧୁ ପରିଜନ ଜମା ହୋଇଥିଲେ। କନ୍ଦନ ଧ୍ୱନିରେ ପରିବେଶ ଫାଟି ପଡ଼ୁଥିଲା। ସାର୍ ଗାଡ଼ିରୁ ଓହ୍ଲାଇ ଥମ୍ କରି ସାଇଡ଼୍ରେ ପଡ଼ିଥିବା ଚୌକି ଉପରେ ବସିଗଲେ। ପତ୍ନୀ କାନ୍ଦିବା ପାଇଁ ଶବ ପାଖକୁ ଚାଲିଗଲେ। ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଉଠିକି ପତ୍ନୀଙ୍କ ପିଠିରେ ହାତ ମାରି ନିଜ ଆଡ଼କୁ ଡାକିଲେ। ଟିକେ ବାହାରକୁ ଡାକି କହିଲେ, ଜମା କାନ୍ଦନି, ଆଜି ସକାଳୁ ଆମ ପାଇଁ ବି କିଏ ଏମିତି କାନ୍ଦୁଥାନ୍ତା। ପୁରା ଘଟଣା ଶୁଣିବା ପରେ ପତ୍ନୀ ବି ହତବାକ ହୋଇ ବସି ପଡ଼ିଲେ। ଆଜି ବି ସେ ରାତିର ଘଟଣା ମନେ ପଡ଼ିଲେ ଦେହ ଶୀତେଇ ଉଠେ।